ବାସ୍, ମୋରି ଅବହେଳା ପାଇଁ ବିଚରା କ୍ୟାପ୍ସିକମ୍ ସେମିତି ପଡ଼ି ରହିଥିଲା। ଭାବିଲି ଆଉ ପକେଇ ନ ରଖି ଚିଲି ଆଇଟମଟା କରିଦବା। ଆଉ କୋବି ଚିଲି କରିଥାନ୍ତି ଯେ, ହେଲେ ଏଇ ଟାଇମରେ କୋବିରେ ପୋକ ବାହାରେ ବୋଲି କରୁନି। ତ କିଛି କଥା ନାହିଁ, ଆଜି ଗୋଟେ ଆପଣମାନଙ୍କୁ ନୂଆ ଷ୍ଟାଇଲର ଚିଲି ସୋୟାର ରେସିପି ସେୟାର କରିବି ଆଉ ଯୋଉଟା ଖାଇକି ଏମିତି ଷ୍ଟାଇଲରେ ବାର ବାର ବନେଇବେ। ତମେ କିଛି ପାଣି ଦେଲା ପରେ ସେଥିରେ ସୋୟାବିନକୁ ପକେଇଦେଲି। ତାପରେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରର ଡେମ୍ଫ, ଛୋଟ ଛୋଟ ସାଇଜର କଟା ଯାଇଥିବା ଅଦା, ରସୁଣ, chilli powder, 1 spoon soya sauce, ଲୁଣ ଦେଇ ଏପଟ ସେପଟ କଲି। ତାପରେ ସେଥିରେ ପାଣି ଶୁଖିଗଲା ପରେ ବାହାର କରି ଆଣିଲି। ତ ଏପଟେ ଗୋଟେ ବାଉଲରେ tomato sauce, chilli sauce, soya sauce, cornflour ଆଉ ଅଳ୍ପ କିଛି ପାଣି ଦେଇ ମିକ୍ସ କରି ରଖିଦେଲି। ତାପରେ ସେଇ ସୋୟାବିନରେ ମଇଦା, କର୍ନଫ୍ଲୋର, 1 ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇ ବିନା ପାଣିରେ ଭଲ ଭାବେ ହାତରେ ଗୋଳି ଦେଇ ତାକୁ ଭଲରେ ଛାଣି ନେଲି। ତାପରେ ସେପଟେ କଢେଇରେ ତେଲ ଗରମ ହେଲା ପରେ ଛୋଟ ସାଇଜର କାଟିକି ରଖିଥିବା ପିଆଜ, କଟା ଅଦା, ରସୁଣ ପକେଇ ଏପଟ ସେପଟ କରିଦେଲି। ଚିଲି ସାଇଜର କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍ ପକେଇଦେଲି। 2ରୁ 3 ମିନିଟ୍ ଏପଟ ସେପଟ କରିଦେଇ ସୋୟାବିନ୍ ପକେଇ ସେଥିରେ ସେଇ ମିକ୍ସ କରିଥିବା ସସ୍କୁ ପକେଇଦେଲି। ତାପରେ ତାକୁ ଟିକେ ଭଲରେ ଏପଟ ସେପଟ କରିଦେଇ ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ, ଲୁଣ ଦେଇଦେଲି। ଶେଷରେ ଧନିଆ ପତ୍ର ପକେଇ ଦେଇଥିଲି। ଆଉ ତାପରେ ମୋର ରେଡି ହେଇଥିଲା ଗରମା ଗରମ ସୋୟା ଚିଲି। ତା ସହ ଗରମା ଗରମ ରୁଟି ପୁରା ଜମିଗଲା।